ବର୍ତ୍ତମାନ ଅଛି ଲକ୍ଷ୍ମୀସାଗର ପୂଜା ମଣ୍ଡପରେ, ଯେଉଁ ମଣ୍ଡପରେ ପାଖାପାଖି 43 ବର୍ଷ ଧରି ମାଙ୍କୁ ଆରାଧନା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଖଚାଖଚ ଭିଡ଼ ରହିଛି। ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଆଉ ସବୁଠୁ ମହା ଯଦି କହିବା ଲକ୍ଷ୍ମୀସାଗର ପୂଜା କମିଟିର ଯାହା ବିଶେଷତ୍ୱ ରହିଛି, ମାଙ୍କର ଗହଣା ବା ମାଙ୍କର ଯେଉଁ ଅଳଙ୍କାର ରହିଛି, ମାଙ୍କ ମୁକୁଟ କୁହନ୍ତୁ ବା ଅଳଙ୍କାର କୁହନ୍ତୁ, ସବୁକିଛି ରୂପାରେ ପ୍ରସ୍ତୁତ। ଏଇ ମଣ୍ଡପର ବିଶେଷତ୍ୱ ହେଉଛି ସେଇଟା କି ପ୍ରଥମ ଭୁବନେଶ୍ୱରର ଯେଉଁ ମଣ୍ଡପ ଯେଉଁଠିକି ରୂପାରେ ପ୍ରସ୍ତୁତ ଅଳଙ୍କାର ମାଙ୍କ ଆଭୂଷିତ କରାଯାଇଛି, ଆଭୂଷଣ ଦିଆଯାଇଛି। ଏବଂ ଲକ୍ଷ୍ମୀସାଗର ମଣ୍ଡପ କଥା ଯଦି କହିବା, ଚଳିତ ବର୍ଷ ଗୋଟେ ନୂଆ ଧରଣର ଥିମ୍ ରଖାଯାଇଛି। ଯଦି କହିବା ମହାଲକ୍ଷ୍ମୀ ପ୍ୟାଲେସ୍ ଯାହା ରହିଛି, ସେଇ ପ୍ୟାଲେସ୍ ଅନୁସାରେ ଥିମ୍ଟି ରହିଛି, ସେ ଅନୁସାରେ ଗେଟ୍ଟି କରାଯାଇଛି। ଆଉ ଗେଟ୍ର ଯେଉଁ କାର୍ଯ୍ୟ ରହିଛି, ପୁରା ଅତି ସୁନ୍ଦର କାର୍ଯ୍ୟ କରାଯାଇଛି, ନିଖୁଣ କାର୍ଯ୍ୟ କରାଯାଇଛି। ସମୁଦ୍ରରୁ ମିଳୁଥିବା ଶାମୁକା ଏବଂ ଛୋଟିଆ ଛୋଟିଆ ଶଙ୍ଖରେ ପ୍ରସ୍ତୁତ ଯେଉଁ କ୍ଷୁଦ୍ର କ୍ଷୁଦ୍ର ରହିଛି, ତାକୁ ନେଇକି ତିଆରି କରାଯାଇଛି ପୁରା ବାହାରର ତୋରଣଟି। ତୋରଣଟି ଅତି ମନୋରମ ହୋଇଛି, ଅତି ସୁନ୍ଦର ହୋଇଛି। କାରଣ ଏଇ ଯେଉଁ ତୋରଣ କଥା କହିବା, ସମୁଦ୍ରରେ ମିଳୁଥିବା ଯେଉଁ ଶାମୁକା ଏବଂ ଯେଉଁ ଶଙ୍ଖ ଗୁଡ଼ିକ ରହିଛି, ସେଇଗୁଡ଼ିକ ଏଇ ତୋରଣରେ ଲଗାଯାଇଛି। ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଆକ୍ଚୁଆଲି କାହିଁକି ସେ ଏଭଳିଆ ଗୋଟେ ଥିମ୍କୁ ବାଛିଛନ୍ତି ଏବଂ କାହିଁକି କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଆଜ୍ଞା କ'ଣ କହିବେ, 43 ବର୍ଷ ଆପଣଙ୍କ ପୂଜା ମଣ୍ଡପ କଲାଣି, ଚଳିତ ବର୍ଷ ଥିମ୍ଟା କେଉଁଠିକାର ଏଇ ମନ୍ଦିର, ଏଇ ପ୍ୟାଲେସ୍ଟି କେଉଁଠି ଅଛି ଆଉ ଏଇ ଥିମ୍ ଅଛି? ଗୁଜୁରାଟର ଲକ୍ଷ୍ମୀବିଳାସ ପ୍ୟାଲେସ୍, ତେଣୁ ୟା ପୂର୍ବରୁ ଆମେ ମଜୁମଦାର ପ୍ୟାଲେସ୍ କରିଥିଲୁ ନେପାଳର। ଏମିତି 43 ବର୍ଷ ଭିତରେ ଅନେକ କିଛି କଲା ପରେ ଆମେ ଗୁଜୁରାଟର ଏଇ ପ୍ୟାଲେସ୍ଟାକୁ ପସନ୍ଦ କଲୁ। ତେଣୁ ୟାର ଚଉଡ଼ା ହେଉଛି 75 ଫୁଟ, ଉଚ୍ଚା ହେଉଛି 120 ଫୁଟ। ୟା ନାଁ ହେଉଛି ଲକ୍ଷ୍ମୀବିଳାସ ପ୍ୟାଲେସ୍, ଏ ତୋରଣ ନାମ। ଭକ୍ତମାନେ ଆସୁଛନ୍ତି, ଭିଡ଼ ବି ରହିଛି, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଆମର 120 ସ୍ୱେଚ୍ଛାସେବୀ ଭାଇ ଭଉଣୀ ଅଛନ୍ତି, ତା ଦେହରେ ମହିଳା 18 ଜଣ ଅଛନ୍ତି। ଆଜି ମଧ୍ୟ ବହୁତ ଯେଉଁ ମା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀ ଯେଉଁ ମହାଅଷ୍ଟମୀ ଆଜି ଥିଲା, ଆଜି ବିଶେଷ କରି ମହିଳାମାନଙ୍କର ପୂଜା ଥିଲା, ତେଣୁ ଆମେ ଆଜି 15 ଜଣ ସ୍ୱେଚ୍ଛାସେବୀ ମହିଳା ଦେଇଥିଲୁ ଏବଂ 20 ଜଣ ପୁରୁଷ ସ୍ୱେଚ୍ଛାସେବୀ ଥିଲେ। ସେ କାର୍ଯ୍ୟକ୍ରମ ସୁରୁଖୁରୁରେ ସକାଳୁ ସରିଯାଇଛି। 3000 ଶ୍ରଦ୍ଧାଳୁ ଭାଇ ଭଉଣୀଙ୍କର ମଧ୍ୟ ଅନ୍ନପ୍ରସାଦ ଥିଲା, ତାକୁ ମଧ୍ୟ ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ କରିଛୁ। ଆଉ ବର୍ତ୍ତମାନ ଏଇ ମହାଅଷ୍ଟମୀରେ ଆମର ପାରମ୍ପରିକ କାଳିଆ ଦଳନର କାର୍ଯ୍ୟକ୍ରମ ମଧ୍ୟ ମଞ୍ଚରେ ରହିଛି। ଆଜ୍ଞା କ'ଣ ସବୁ ପୂଜା ବିଧି ରହିଛି? କାଲି ମହାସପ୍ତମୀ ଥିଲା, ଆଜି ମହାଅଷ୍ଟମୀରେ କ'ଣ ସବୁ ପୂଜା ବିଧି ରହିଛି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ? ମହାଅଷ୍ଟମୀରେ ଆଜି ଆମର ମାଆଙ୍କର ଷୋଡ଼ଶ ଉପଚାର ପୂଜା ସରିଛି। ଆଉ ଟିକେ ପରେ ଆମର ସନ୍ଧି ପୂଜା, ଯେଉଁଟାକି ମାଆଙ୍କର ପ୍ରକୃତରେ ଅଷ୍ଟମୀ ଏବଂ ନବମୀର ପୂଜା ଆରମ୍ଭ ହେବ। ଏବଂ ଏହି ପୂଜାରେ ଆମର ବୈଦିକ ରୀତିନୀତିରେ ଚାଲେ, ରୀତିନୀତି ଅର୍ଥ ମାନେ ଯେଉଁ 5 ଦିନ ଆମର ଏଠି ରହେ ନୀତି, ଏଠି ପୂଜା ଯାଏ। ବୈଦିକ ରୀତି ଅର୍ଥ ବେଦ, ଯେଉଁ 4 ବେଦର ଇଏ ରହିଛି, ସେଇଠି 4 ବେଦରେ ଆମର ଏଇଠି ପୂଜା କରାଯାଏ। ଏବେ ସୁଦ୍ଧା ସରିଲାଣି, ଆଉ କ'ଣ ଆଗକୁ ପୂଜା ବିଧି ରହିଛି? ରାତିରେ ଆମର ସନ୍ଧି ପୂଜା ଅଛି, ତାପରେ ମହାଅଷ୍ଟମୀର ବଳି ପୂଜା ଅଛି, ସେଇଟା ସରିବ, ସେଇଟା ଆଉ ଟିକେ ପରେ, ଆଉ ଅଧଘଣ୍ଟେ ପରେ। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସନ୍ଧି ପୂଜା ଅଛି ଆଗକୁ, ଏବଂ ଯଦି କହିବା ବଡ଼ ଧୁମ୍ଧାମ୍ରେ ପୂଜା ଅର୍ଚ୍ଚନା ଚାଲିଛି ମହାମୟୀଙ୍କର। ଆଜି ମହାଅଷ୍ଟମୀ ପୂଜା ଥିଲା, ସନ୍ଧି ପୂଜା ଆଉ କିଛି ସମୟ ପରେ ହେବ। ଏବଂ ଭକ୍ତମାନଙ୍କ ଭିତରେ ଯଦି ଦେଖିବା ପୁରା ଖଚାଖଚ ଭିଡ଼ ରହିଛି, ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଗେଟ୍ ଯାହା ରହିଛି, ଗୋଟେ ନୂତନ ଧରଣର ଗେଟ୍ ମଧ୍ୟ କରିଛନ୍ତି, ଯାହା ଗୁଜୁରାଟରେ ଅବସ୍ଥିତ ଅଛି, ତାହାକୁ ମଧ୍ୟ ଲକ୍ଷ୍ମୀସାଗର ପୂଜା କମିଟି ପକ୍ଷରୁ ଦର୍ଶାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लागिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।